ଆଲୋ ଏ ସାଙ୍ଗମାନେ ସେ ଫୁଲଟାକୁ ଭଲ ଭଲ ନାଚନ୍ତି ବାହାଘର ତୁମେ ମୁଁ ଯାଇକି ସେ ଫୁଲଟା ତଲି ଆଣି ଦିଆଲ ମୁଁ ସେଇଠି ଅପେକ୍ଷା କରୁଛି। ଠିକ ଅଛି ବାପା ତାହେଲେ ଯାଅଲେ। କେମିତି ଦୌଡ଼ି ଆସିଲା? ଆଲେ ଅପା ତମେ କହୁଥିଲ ନା ଆମେ ଫୁଲ ଦିନକୁ କାଲା ଭ୍ରମଣ ଗୁଡ଼ିକ ଆସିବାକୁ ଲାଗିଲେ। ହଁ ତ ହେଲେ ଜାଣିଛ ଆଜି ନାଇଁ କି କାଲି ନାଇଁ ହଠାତ୍ ଆମ ଏଇ ସବରପଲ୍ଲୀର ଫୁଲ ଉଦ୍ୟାନକୁ ଜଣେ ଯୁବକ ପଶି ଆସିଛି। କଣ କହିଲ? ଏଇ ଆମ ସବରପଲ୍ଲୀର ଫୁଲ ଉଦ୍ୟାନକୁ ପୁଣି ଜଣେ ଯୁବକ ଆସିଛନ୍ତି। ଏ ମୁଁ ଜାଣିଛି ତମେ ଏଇଟା ମିଛ କହୁଛ ନା? ନାଇଁ ଅପା ସତ କହୁଛୁ। ନା ନା ପ୍ରଥମେ ଯେପରି ମତେ ଠଟ୍ଟା କର ଆଜି ମଧ୍ୟ ତୁମେ ସେଇପରି ଠଟ୍ଟା ହିଁ କରୁଛ ନା? ତମକୁ ଯଦି ଆମ କଥାରେ ବିଶ୍ୱାସ ନାହିଁ ତାହେଲେ ଆମ ସହିତ ଚାଲ ସେ ଯୁବକକୁ ଦେଖିକି ଆସିବା। ଠିକ ଅଛି ଲୋ, ଏଇ କଥା ଯଦି ତମେ ସତ କହୁଛ ତାହେଲେ ଚାଲ ମତେ ଦେଖିବା ସେ କୋଉଠି ଅଛନ୍ତି। ଚାଲ ଚାଲ। तमे मन के अब कौन पे मत निदर उठाई दला। हां प्रथम तमे को तमे के ऐठे को कोन पे आसी चाहा? आलो ए मुझे हे थान का की तमे मन को कोन पे कहबी तमे को तमे मते कोन पे निदर उठाई दला हैला तम परिचय जाने बाबा मो संग में तुमको उठाई देले मो परिचय। आलो ए तमे मन कर तम चेहरा के केबे आईना देखि छ? ना ना देखिनी सेथि पई तो परिचय मा पे चली आछ जमार दे परबिनी मो परिचय हैला। तमे जे तम परिचय न दबा हां ता तम को जीवा कोइ दमुनी जीवा को दमनी कोन टा करबा देखिनी बिनी कोन करबा? हां जेतु हमें एति फुल उद्यान बुलिबा पे आसीथिलु प्रथम थर तम पर जीवकटी देखिछि। अच्छा तमे कोन एपरि छाड़िबा को देबा? ठीक अछि कोन करी नबा मु मध्य देखिनी बिनी
ଆରେ ଏ ସାଙ୍ଗମାନେ ଏ ସେ ଯୁବକଟା ସେ ଲାଜ କରୁଥିବ ବୋଧେ ଆମେ ସମସ୍ତେ ଅଛେ ବୋଲି ମତେ ଲାଗୁଛି ମୁଁ ଯଦି ଏକୁଟା ତାଙ୍କ ପରିଚୟ ପଚାରେ ତାଙ୍କ ପରିଚୟ ଦେଇ ମଧ୍ୟ ପାରନ୍ତି। ତମେ ଠିକ କହୁଛ ବାପା। ହେଲେ ତମେ ଗୋଟେ କାମ କରିବା କଣ କିଲୋ? ତମେ ମାନେ ଯାଅ ସେ ବରଗଛ ମୂଳେ ଅପେକ୍ଷା କରିଥାଅ ମୁଁ ଏକୁଟିଆ ତାଙ୍କ ପରିଚୟ ପଚାରିକି ଆସୁଛି। ତାହେଲେ ଠିକ ଅଛି ବାପା। ଠିକ ହେଲେ ଅଛି। ଯିବା ଆଗରୁ ନା ଆମେ କିଛି କହିବାକୁ ଚାହୁଁଛୁ। କଣ ଲୋ? ଶୁଣିବା। କଣ କହିବାକୁ ଚାହୁଁଛ କିଲା? ତାହେଲେ ଶୁଣ ବାପା। କଣ ଲୋ? क्यों न घर की नहीं जा बिली मांसू खुद बुझा मुठी नहीं खा बिली मांसू ସମସ୍ତେ ତ ଚାଲିଗଲେ ତମେ ଆଉ ଠିକ କଣଟା କରୁଛ? ତମ ପରିଚୟ ଜାଣିବା ପାଇଁ ମୁଁ ଏଠି ରହିଯାଇଛି। ମୋ ପରିଚୟ? ହଁ। ଆଲୋ ମୁଁ ମୋ ପରିଚୟଟା କାହାରିକୁ ଦିଏନି ମ। କାହିଁକି ମୋ କାହିଁକି ନା ମୁଁ ଗୁପ୍ତ କାର୍ଯ୍ୟରେ ବାହାରି ପଡ଼ିଛି ଆଉ ତେଣୁକରି ମୁଁ ମୋ ପରିଚୟଟାକୁ ମଧ୍ୟ ଗୁପ୍ତ ଭାବରେ ରଖିଛି ବୁଝିପାରିଲ? ଆଚ୍ଛା ଆଚ୍ଛା ଗୋଟିଏ କଥା କଣ? କହିଲେ ତମେ ତମ ସଖୀ ସହଚାରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ? ଆରେ ଏମିତି କଣ ହେଇଗଲା ଯେ ମୋ ସଖୀ ମାନଙ୍କ ବିଷୟରେ ସବୁ କହି ଯାଉଛ ମ? ଏମିତି ଜଣେ ଅଜଣା ପୁରୁଷକୁ କିଏ ପେଲି ଦଉଛି ତ କିଏ ପେଲି ଦଉଛି ଯେ? ହେଲେ ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ। ଆଚ୍ଛା। ସେଥିପାଇଁ ତ ମୋ ସଖୀ ମାନେ କିଏ ତୁମକୁ ଏମିତି ଠେଲି ଦେଉଛି ପେଲି ଦେଉଛି ମ। ସେଥିପାଇଁ ତ ଏମିତି ସମସ୍ତେ ବାୟାଣୀକୁ ଭଳିଆ ହଉଛନ୍ତି। ହଉ ହେଲା ହେଲେ ଯେତେବେଳେ ନିଦରୁ ଉଠେଇ ସାରିଲଣି ଏଥର ଏଇଟା କୁହ କଣ? ଆଲୋ ତମେ କିଏ ଆଉ ତମେ ଏଠି କଣ କରୁଛ ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ? ମୋ ପରିଚୟ? ନା ରେ ବାବା ମୁଁ ମୋ ପରିଚୟ କହିପାରିବିନି। କାହିଁକି କହିପାରିବନି? କାହିଁକି ନା ମୋ ବାବା କହି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟଟା ଦେବା ଉଚିତ। ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇ ଦବା এইটা মতো নিশ্চয় তোমাকে তোমার সেই বাপা শিখাইছিবে নাই যেপরি আলোই তম পরিচয়টা দিয়ে দিও মু তোমার কৌশি প্রকার ক্ষতি করবিনি হেলা। আরে মু যদি একে মো পরিচয় দেই দিয়ে তাহলে মো মনরে যে ভাবনাটা সৃষ্টি হচ্ছে সেই ভাবনাটা সত্য মধ্যে হইপারে। আলো কণ হেলা মা পরিচয়টা দব না নাই ইলে গোটে সুন্দর ফুলକୁ যদি আচ্ছা কলা ব্রহ্ম দাসে তা পরিচয় পচারে তার সে ফুল ভিতরটা কଣ কহিবা কଣ কহিব নিশ্চয় সে ফুলটা লাজাই যাই ঝাউলি পড়িব লাজাই দিব না মু মতে সেই ফুল পরে লাজাই যাଉଛି মু হাইলো হেলে এটা তো মু জমার বুঝি পারলিনি। আলো এটি ফুল কিয়ে ভ্রমর কিয়ে এতিকি ବି ଜାଣି ପାରୁନି নাই তো কଣ ସେଇ ଭ୍ରମରଟା ହେଉଛ ତମେ ଆଉ ସେ ଲାଜକୁଲି ଫୁଲଟା ହେଉଛି ମୋ। নাই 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 ভাইলো তবে কোনসি প্রকার ফুল নুহ কিংবা মু কোনসি প্রকার ভামু না বুঝি পারলা সিধা সড়ক ভাবে নিজ পরিচয়টা দিও নচেত মুঠি চালি যাଉଛି। না না যাওনি। আচ্ছা
ଶୁଣିବ ମୋ ପରିଚୟ? ନିଶ୍ଚୟ ଠିକ ଅଛି ଯୁବକ, ତାହେଲେ ଶୁଣ ମୋ ପରିଚୟ। କହିଦା ଓ ଫୁଲକୁ ଭ୍ରମରାଜ ମଗ ପରିଚୟ। କଇକୁ ଜନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମରାଜ ମଗ ପରିଚୟ। କଇକୁ ଜନ ପଚାରେ ତୁମେ କିଏ କୁହ। ଆଉ ଆଗକୁ ତୁମେ କଉ ରାଜା ରାଜା ପୁଅ। ଜମାରୁ କହିବି ତୁମେ କଉ ରାଜା ରାଜା ପୁଅ। ମୂଷା ବଢ଼ିଆ ନାମ ରାଖି ମୋର। ମୂଷା ବଢ଼ିଆ ନାମ ରାଖି ମୋର। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ଆଉ ଶବର ରାଜା ଅଟନ୍ତି ପୂଜା ପିତା ମୋର। ଶବର ରାଜା ଅଟନ୍ତି ପୂଜା ପିତା ମୋର। ଆଉ ରୋହିତର ଖାଇ ବିଷୟ। ରୋହିତର ଖାଇ ବିଷୟ। ମୁଁ ସବ ଝିଅ ନାମ ରାଖି ମୋର। ଆଚ୍ଛା ମୁଁ ସବାରି ଝିଅ ନାମ ରାଖି ମୋର। ଆଉ ତାପରେ କହିଲେ କଣ ହେଲା ମ? କଣ ପାଇଁ ଏମିତି ଅନ୍ୟମନସ୍କ ଯାଉଛ? ତାପରେ କଣ? ଆଚ୍ଛା ପ୍ରଥମେ ମୁଁ ସଖୀମାନେ ତମକୁ ସେଇଠି ଶୟନ କରୁଥିବା ସମୟରେ ଦେଖିଦେଲେ। ଦେଖିଦେଲେ ଆଉ ସେ ନିଦରୁ ଉଠେଇଦେଲେ। ଉଠେଇଦେଲେ। ଆଚ୍ଛା ତାହେଲେ ତମେ ହଉଛ ଜଣେ ସବର ଜାତିର ଝିଅ। ହଁ ଆଉ ତମ ନାଁଟା ହଉଛି ରାକ୍ଷୀ। ମାନେ ମୋ ନାଁଟା ହେଉଛି ରାକ୍ଷୀ। ଆଚ୍ଛା ହେଲେ ସତ କଥାଟି କହିବି ରାକ୍ଷୀ। କହୁନ। ସତ କହିବା ଗଲା ତମେ ଜଣେ ସବର କୁଲର ଜନ୍ମ ହେଇକି ମଧ୍ୟ ଦେଖିବାର କୌଣସି ରାଜକୁମାର ଠାରୁ କମ ଲାଗେ। ସତରେ ରାକ୍ଷୀ ତମ ନାମଟା ଯେମିତି ରାକ୍ଷୀ ସେମିତି ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏ ମା, ଏ କଥା ତମେ କହୁଛ? ମୁଁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଲୋ ହଁ ଏ କଥା ମୁଁ କହୁଛି। ନାଇଁ ମ, ହେଲେ ଶୁଣ ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ଚାଲିବା ଆଉ ମୋତେ ବହୁତ ଦୂର ଯିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି। ହେଲା ଏଇ କଣ ତମେ ଚାଲିଯିବ? ହଁ ହେଲେ ଆହୁରି କିଛି ସମୟ ଏଠି ରହିଯାଉନ। ଆହୁରି କି ସମୟ ଖାଇଲେ ଏ ରାକ୍ଷୀ। ଆରେ ଆହୁରି କି ସମୟ ଏଠିକି ମୁଁ କଣ୍ଟବ କରିବି। କାହିଁକି ନା ତମକୁ ଗୋଟେ ଜରୁରୀ କଥାରେ କହିବି ବୋଲି ଭାବୁଛି ଯେ। କଣ କହିଲ? ତମେ ପୁଣି ମତେ ଗୋଟିଏ ଜରୁରୀ କଥାଟେ କହିବ? ଆଲୋ ଏ ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକାଥରକୁ କହିଛି। ହଉ ହେଲା ତମକୁ କେଇଟା ସମୟ ଦେଲି, ଅଳ୍ପ କ୍ଷଣ ମଧ୍ୟରେ ତମ ସେ ଜରୁରୀ କଥାରେ ମାୟାରେ କହିଦିଅ, ନଚେତ୍ ମୁଁ ଏଠି ଚାଲିଯିବି ଲୋ ରାକ୍ଷୀ। ମା, ମୁଁ
ମୁଁ ଝିଅ ପିଲାଟେ ପ୍ରଥମେ ୟାକୁ କେମିତି କହିଦେବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା। ଆଲୋ କଣଟା କହିବା ପରା ଶୀଘ୍ର କହିଦଉନ। କଣ ପାଇଁ ଏମିତି ଗୋଟିଏ କଥା ଦେଇ ଚାଲିଛ? ହେଲେ ସତ କୁହ, ମୋ କଥା ଶୁଣିକି ତମେ ରାଗିବନି? ଆଲୋ ଆରେ କହିଲି ପରା ଜମା ରାଗିବିନି। କଣ କହିବ କିନ୍ତୁ ଟିକେ ଶୀଘ୍ର ଶୀଘ୍ର କହିବ। ତାହେଲେ କହିଦଉଛି ଶୁଣ। ଆଚ୍ଛା ସତ କଥାଟା କହିବାକୁ ଗଲେ ନା, କଣ? ମୁଁ ନା ହଁ ତମକୁ ହାଇଲୋ ତମେ ପୁଣି ମତେ ଆଲୋ ରାକ୍ଷୀ ଆରେ ଆଗକୁ ପଛକୁ କିଛି ଅଛି ନା ଏତିକିରେ ଶେଷ ମ। ଆହୁରି ପୁଣି ଅଛି ଯେ। ତାହେଲେ ଶୀଘ୍ର କୁହ। ତମେ ସତରେ ରାଗିବନି ତ? ଦେଖ ଯଦି ଡେରି କରିବ ତାହେଲେ ମୁଁ ନିଶ୍ଚୟ ଏଠୁ ରାଗିକି ଚାଲିଯିବି। ନା ନା ରାଗନି। ଆଚ୍ଛା। କହିଦଉଛି ଶୁଣ। କୁହ ତାହେଲେ। ସତ କଥା କହିବାକୁ ଗଲେ ନା, କଣ? ମୁଁ ନା ହଁ ତମକୁ ମୁଁ ହଁ ମତେ ମ ମନେ ମନେ ଭଲ ପାଇ ସାରିଛି। ହାଇଲୋ କଣ କହିଲ ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ। ଆଲୋ ରାକ୍ଷୀ ଦରକାର ନାହିଁ ତମ ପରିଚୟ ମନେ ସେଇ ଭାଡ଼ା ପ୍ରେମକୁ ହେଲା। କଣ କହିଲ? ମୋ ପ୍ରେମକୁ ତମେ ଭଡ଼ା ପ୍ରେମ କହୁଛ? ଆଉ ନୁହେଁ ତ କଣ? ନାଇଁ ହଁ। ମୁଁ ସତ କହୁଛି, ସେ ପ୍ରଥମ ଦେଖାରେ ତୁମକୁ ମୁଁ ଭଲ ପାଇ ସାରିଛି। ହେଲେ ଶୁଣ ରାକ୍ଷୀ ମୁଁ ତମକୁ ଜମାରୁ ଭଲ ପାଉନି। ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି ବୁଝିଲ? ଆରେ ମୋ ପ୍ରେମ ମିଛ ପ୍ରେମ ନୁହଁ। କିଏ କହିଲା ମିଛ ନୁହଁ? ମୁଁ କହୁଛି, ହଁ। ମୋ ମନଟା କହୁଛି। ଆଲୋ ଭଲରେ ଭଲରେ କହିଦଉଛି ଦୟାକରି ଉଠି ଚାଲିଯାଅ, ନଚେତ କିଛି ଭଲ ହବନି ବା। ଯିବିନି, ହଁ। ଏଠୁ ଯିବିନି। ଜୀବନି ନା ଜମାରୁ ଜୀବନି। ଜମାରୁ ଯିବିନି। ଆଲୋ ରାକ୍ଷୀ କଣ ଆରେ ମନ ଦେଇକି ଶୁଣ ମ। କଣ ମ? ପ୍ରେମ କରିବାକୁ ତତେ ଗୋରୀ ମନ ନାହିଁ ଜମା। ପ୍ରେମ କରିବାକୁ ତତେ ଗୋରୀ ମନ ନାହିଁ ଜମା। ମୋ ଠାରୁ ଟିକେ ଦୂରେଇ ରୁହ ପାଖକୁ ଆସେ ନା। ହଟେଇବା ପାଇଁ ନ ଚାଲ ଚୁପୁରି କରୁଛୁ କେତେ ବାହାନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ ଚାଲିଯା ଏଠୁ ଚାଲିଯା। ଭଲ ପାଇବାକୁ ତତେ ଗୋରୀ ମନ ମ ବୁଝେ ନା। ପ୍ରେମ କରିବାକୁ ତତେ ଗୋରୀ ମନ ନାହିଁ ଜମା ଜମାରୁ ନାହିଁ। ছাড়ি দিও কাম মোর আছে অযথারে তুম পাখে সময় সরোজ পটন করিকি মতে পাইব কি পুণ্য সময় নাহি মো পাখে କରିବାକୁ প্রেম পটেଇବା ପାଇଁ ନ ଚାଲ ଚୁପୁରି କରୁଛୁ କେତେ ବାହାନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠି ଚାଲିଯା ଏଠି ଚାଲିଯା। ଭଲ ପାଇବାକୁ ତତେ ଗୋରୀ ମନ ମ ବୁଝେ ନା। ପ୍ରେମ କରିବାକୁ ତତେ ଗୋରୀ ମନ ନାହିଁ ଜମା ଜମାରୁ ନାହିଁ।
तुमको जेते बुझेल से तुम मुंड कर मो कथा पसंद आर कहली पर हम तुम भला पाउनी दया कर तुम एठी चली जाओ कोन भाई अजस्था समय नष्ट कर जाछ हेले तमे काहे बुझुना हो मु पूरा प्रथम थर पे कहछि तुमको भल पाछे बोले तमे गोटे झियर मन कथा बुझुना हो हालो ए राख तुम जेते चेष्टा कले मध्य मु तुम मन कथा को कदापि बुझी पारिबी हैला सेति भाई तो कहछि दया कर तुम एठी चली जाओ ना जीविनी जे प्रजा तुमको मन निर्जलन करिছে अच्छा से प्रजा एठु कोले जीविनी माने कोला जीविनी ओआरे जीवनी ना जमार जीवनी जमारे जीविनी ठीक अच्छे तमे कि रुह कि मजा मोर कोनसी आपत्ति नाही लो राखे काहे कि मां काहे कि जानी छ काहे कि ना मु मो रास्ता रे चले मां सतरे कोले जीव कोन से चली जिबे ना ना यांको जमितर मत राखिबा को पड़िबो काहे कि ना प्रथम देखार तांको मु भल पाई सारिछि मो मनटा देई सारिछि हेले कोन आरे राखिबे ए पर्यंत को नाम मत जानी नांती ताका परिचय मत जानी नांती कौन आरे रखिबे हाँ डाकेबे से युवक को मु निश्चय डाकेबे तुम कुछ परा हाले कौन कहला ए राशिका हाले मो नाम रसिका फसका कि छिनु हमा ताले कौन हम मो नाटा होछि चंद्रकांत एम्मा नाटा बद केते सुंदर हेछि मा सुंदर हबनी चेहरा जेते बेले ते सुंदर हेछि नाटा कोन सुंदर हेथांता बुझी पारिलो चंद्र कांत चंद्र कांत तुमको थालटे कर तुम मुंड कर मो कथा पछिलेन आर कहली पर मो नाम सुनो बोली कय बार मते डाकछ मो नाटा होछि चंद्रकांत बुझी आ एटा लेखि की रख आउ थरे जति डाकी छ देखिबो मोर असली पटा कौन देखेबा कौन देखिबी कहबी देखू ना देखै देबी देखे दो ना नहीं आज देखिबिनी आउ केबे देखिबी नहीं आज देखे दो ना आर कहली पर देखि पारिबिनी जाओ देखे दो आहे रसिका मां यांकर बा कौन हे गला रसिका ये मारा तम कहते थर कहबी नहीं कहते थर कहबी मो नाम सुन बोली कहबे बार ए जातुका ए पटुगड़ दे देबी एकटा थर से जीव बाजे जीव ए रसिका पड़ी आहे रसिका धरम हाथ दिया कोलार बस के केल ह कर भी दिया सतरे नियम ए हाथटा को काट के नहीं जीबी बुझी पाए कौन कहला ए खाली हाथ रे काट के नहीं जीवा हां पहले खाली हाथ रे ले लेबा कौन करिबो जे अच्छा पूरा शरीर को नहीं जाऊ ना दरकार नहीं तम शरीर जाओ
ମୋ ଶରୀର ତମକୁ ଦରକାର ନାହିଁ। ଜମାରୁ ନୁହଁ। ଏ ଆସ ମୋ ପାଶ ଆସ ମୋ ପାଶ ଭଲ ପାଉଛି ଭଲ ପାଉଛି କହୁଛି ସତ ଆସ ମୋ ପାଶ ଆସ ମୋ ପାଶ ଜମାରୁ ନୁହଁ। दसी पने रखा से बाबू करबी दसी पने रखा से बाबू करबी करबी रे तुम हाथ धरे पाग आसम पास सुना आसम पास आए रसिका धरम हाथ आसम पास गरजा आसम पास ଭାଇଲେ ତମକୁ ଲାଜ ଲାଗୁନି? ଝିଅ ପିଲାରେ କେମିତି ପରପରକୁ ପଛପଟେ ଜାବୁଡି ଧରିନଛ? କିଏ କହିଲା ପରପୁରୁଷ ବୋଲି? ଆଚ୍ଛା ମୁଁ ପରେ ମୋ ମନେ ମନେ ତୁମକୁ ମୋ ନିଜର ଭାବି ସାରିଛି। ଆଚ୍ଛା ଆଲୋ ଏ କେହି କାହାକୁ ଏମିତି ଜାବୁଡି ଧରିନେଲେ ନିଜର ହେଇଯାଆନ୍ତିନି ମ। ତାହେଲେ କଣ କଲେ ନିଜର ହୁଅନ୍ତି ଯେ? ସେଇଟା ମତେ ଶିଖେଇବି। ଶିଖେଇ ଦଉନ ଜମାରୁ ଶିଖେଇବିନି। ମତେ ନିଜର କରି ନଉନ। କଦାପି ନୁହଁ। ହଁ ସତ କହୁଛି ମୁଁ କଣ? ମୁଁ ତମକୁ ଦେବତା ବୋଲି ମାନୁଛି। ତମ ପଦତରେ ମୁଁ ପୂଜା କରିବାକୁ ଚାହୁଁଛି। ଆଚ୍ଛା ହଁ ଆଲୋ ଏ ରାକ୍ଷୀ ଦରକାର ନାହିଁ ତମ ପରି ପ୍ରେମ ଆଉ ତମ ପରି ଭକ୍ତି କହିଲା। ସତ କହୁଛି ଧନ କଣ କହୁଛ? ତୁମେ ମୋ ଦେବତା ମୁଁ ପୂଜାରୀ ତୁମ ପଦ ତଳେ ମୁଁ ଯେ ବନ୍ଧି ମନା କଲେ ତୁମେ ମୁଁ ଖାଇବି ବିଷ। କଣ କହିଲା ଆଉ ଥରେ କହୁନ? ତମେ ଯଦି ମନା କରିଦବ ହଁ ତାହେଲେ ମୁଁ ବିଷ ଖାଇ ମରିଯିବି। ଭଲ ହବ ଏଥର ତମେ ସଠିକ ରାସ୍ତାରେ ଧରିଛ। ହଇଲ ଏ ରାକ୍ଷୀ আর তুমি বিষ খাই মলে কেতে সরিলে কেতে মোর কণ্টা যাଉଛି মোর কোনসি প্রকার ক্ষতি হবনি বুঝি পারল। ଏ ଗୋଟେ ଛୁଆ ମରିଯିବ ବା କହୁଛେ। আচ্ছা ତମେ ତାକୁ ଅଟକୁ ନାହିଁ କାହିଁକି? কোন পাই অটকেবি যাউন বরং তুমি মরিগলে মু বহুত খুশি হেবি বুঝি। ଏ ମା ମୁଁ ମରିଗଲେ ତମେ ଖୁସି ହବ বহুত ଏ ପ୍ରକୃତରେ ତମେ ମଣିଷ ନା କଣ ମ? কিয়ে মু নাইল রাখি মু মଣିষ নুহম মু তো কেবল মଣିষ কপরে দেখা যায় বুঝি। প্রকৃতরে ତାହେଲେ କଣ ତମେ? ପ୍ରକୃତରେ ମୁଁ ହଉଛି ଗୋଟିଏ ତମେ ଜାଣିଗଲି ତମେ ଜଣକ ଗୋଟେ କଣ କଣ ତମେ ହଉଛ ଗୋଟିଏ ବଳଦ ଷଣ୍ଢ। ମୁଁ ବଳଦ ଫଳ କିଛି ନୁହଁ ମା ସେଇଟା କୋଉ କୋଉ କହିଦେଲି। ତମେ ହଉଛ ଗୋଟେ ବଳଦ। ନାଇଁ ମୁଁ ବଳଦ ନୁହଁ। ତମେ ହଉଛ ଗୋଟେ ବଳଦ। କହିଲି ପରା ବଳଦ ନୁହଁ। ଏ ବଳଦ ଏ ବଳଦ ଚୁପ୍ କର କହୁଛି। ଏ ବଳଦ କହିଲେ ମୁଁ ତମକୁ ଗାଈ କହୁଛି ମତେ ବଳଦ କହୁଛ ଯେ। ହଁ ମତେ ଗାଈ କହୁନା ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କଣ ଭଲ ହବନି? ଦେଖ ରେ ବାପା କେମିତି ନିର୍ଲଜ ଛଟାକୁ ଦେଖ ନିଜକୁ ଗୋଟିଏ ଗାଈ ଆଉ ମତେ ଗୋଟିଏ ବଳଦ ଷଣ୍ଢ କହୁଛି। ଆସ ସିଂହ ଲড়େ କରିବା ଆସ। ସିଂହ ଲଢ଼ିବା। କଣ ହେଲା ମୋ ସହିତ କଣ ସିଂହ ଲଢ଼ି ପାରିବନି? କଦାପି ନୁହଁ। ଲାଞ୍ଚ ଲଢ଼େଇବା ନାଇଁ ଦରକାର ନାହିଁ। ହେଲେ ଟିକେ ଆଗକୁ ଭାବିଲା କଣ ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କେତେ ଭଲ ହବ ନା? କାହିଁକି ଭଲ ହବ? କାହିଁକି ମାନେ ତମର ମୋର
কেরে সুন্দর সুন্দর বাছুরি গুড়া খাইবে না। আলো এই তমকো লাজ লাগুনি কথাটাকে এতে দূর ভাবিছ না আলো এই রাখি দরকার নাই ତମ ପରି ଡାହାଳ ଗାଈ ଆଉ ତମ ଠାରୁ ସେ ଜନ୍ମ ନଥିବା ବାଛୁରୀ ଗୁଡ଼ା ବାହାରିଲା କାହିଁକି ମୁଁ ବାଛୁରୀ ଗୁଡା କଣ ପଛରେ ପଛରେ ବୁଲି ନାଇଁ ନ ସେ କାମଟା ମୋ ଦ୍ୱାରା କଦାପି ହବନି ହବନି ନା। ହଁ ଏ ମଣିଷ ଜନ୍ମରେ ବା କେମିତି ପଛରେ ହେବ ସେଥିପାଇଁ କହୁଛି ତମେ ଆଉ ମିଶିକି କଣ ଏ ସୁନ୍ଦର ଛୁଆଟେ ଜନ୍ମ କରିବ। ଏ ତମ ସହିତ ପୁଣି ଛୁଆ ଜନ୍ମ ଯାମ ସତ କହୁଛି ମାମା ତୁମେ ମତେ ବଦାମ ପୂଜାରୀ ତୁମ ପଦ ତଳେ ମୁଁ ଯେ ବନ୍ଦୀ ମନା କଲେ ତୁମେ ମୁଁ ଖାଇବି ବିଷ ଖାଇଦିଅ ପାଇବାକୁ ହେଲେ ମଧୁକର ରସିକ कौन भाई सीधा ऊपर को चढ़ी आसा एवं जदि मु मरी जाइतिले अरे गोटे झील पिला पुआ पिला ऊपर चढ़ी गले गले मरी जाते हां केते कळे बोले कौशले से फांक भीतर मो जीवनटा बंचे छी मरी जीवा कथा कहछ छे हिले तमे सतरे मते भलो पाउनी जमार नुह एतिक मते भलो पाउनी एतिक मते नो हेला परिवेशित से सतर में कहछ दया कर तमे उठी चली जाओ हेला अरे ते बद्ध कला पर मते तमे मो मन कथा बुझी परिलोनी अच्छा ताले एटे रहि किबा कोन लाभ किछि लाभ नाही चली जीबी निश्चय तो चली जीबी जाओ किंतु मु गला परे तमे पछतैबो हला आलो आलो कोन कहिलो तमे एठी गला पर मु पुनी पछतैबी हां सेटा पुनी कोन पई माने हां मो पर छकण तमे कोठो पाइबा ओहो देखरे बापा आसिला रे मोर दिव्य सुंदरीटा हइलो राखी तम पर सुंदरी छमान मो पछरे मा हजार एमिति धारी रे छिड़ा के अछंती बुझी पारि ए मां तम जनक पई हजार छिया जनक पई हजार तम जनक पई जदि हजार छिया अच्छा तारे जते प माने अछंती हां से माने सब कोन किने बजेबे पाइले तम कोन पवन को कथर मुंड पर बाबे के कहला दया कर तम एठी चली जा बुझिला तम एठी चली गला परे आमे से हजार छ भीतर समस्त गोटी गोटी करी भाग बाट कर नै जिबु जाऊ सेठो जा तमे जाऊ से हजार छ माने बाक को मो भी जाऊ छी हला छिरे मां छीरे मां कोन छीरे मां जाऊ छे जा
ସେ ଆଜି ମତେ ଜମାରୁ ଛାଡ଼ିବେନି ମତେ ଜୀବନରେ ମାର ମାର ମାରି ଦେବେ କାଣା କରିବି ବଉଲା ଆରେ ଆରେ କଣ ହେଲା କଣ ପାଇଁ ଏ ମା ଆରେ କଣ ହେଇଛି କୁହ ଏଟା ତମ ପାଇଁ ମୋର ଏତେ ବଡ଼ ଘଟଣା ଘଟି ଯାଇଛି ମୁଁ କଣ କଲି ତମକୁ କଣ କଲି ମାନେ ହଁ ତମେ କାହିଁକି ମତେ ସେଠି ଦେଖାଦେଲ ଆଚ୍ଛା ତମକୁ ଦେଖିଲା ପରେ ମୋର କେତେ ସମୟ ନଷ୍ଟ ହୋଇଯାଇଛି ହଁ ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି ତମର ପୁଣି ଜରୁରୀ କାର୍ଯ୍ୟ କଣ ସେ ଜରୁରୀ କାର୍ଯ୍ୟଟା ସେ ଜରୁରୀ କାର୍ଯ୍ୟରେ ଏଇଆ କି ଯେ ହଁ ମୁଁ ନା ଜଣେ ଯୁବକକୁ ଭଲ ପାଏ ତମେ ପ୍ରେମ କରେ ଆଚ୍ଛା ସିଏ ମଧ୍ୟ ମତେ ଭଲ ପାଆନ୍ତି ସେଇଠୁ କଣଟା ହେଇଗଲା କଣଟା ହବନି କଣଟା ହେଲା ମୁଁ ପରା ତାଙ୍କୁ କଥା ଦେଇକି ଆସିଥିଲି କଣ କଥା ଦେଇ ସେଇ ନଈ କୂଳରେ ହଁ ସେଇ ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବା ପାଇଁ ହେଲେ ଏତେ ସମୟ ବିତିଗଲା ମୁଁ ତାଙ୍କ ପାଖକୁ ଯାଇନି ହେଲେ ମୋ ଧନଟା ମୋ ସୁନାଟା ମୋ ଗେଲୁଟା ଏ ପର୍ଯ୍ୟନ୍ତ ସେଇ ନଈ କୂଳର ଆମ୍ବ ବୃକ୍ଷ ତଟେ ଆଚ୍ଛା ଅପେକ୍ଷା କରୁଥିବେ ଯେ କରିଥିବ ଏ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନି ଯାଇନ ହେଲେ ଏବେ ଯଦି ମୁଁ ଯିବି ସେ କଣ ମତେ ଏମିତି ଛାଡ଼ିଦେବେ ନାଇଁ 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 ଜମାରୁ ଛାଡ଼ିବନି କଣ କରିବି କେ ଜାଣିରେ ବାପା ସେଥିପାଇଁ ତ ମୋତେ କାନ୍ଦ ମାରୁଛି କଣ ନା କଣ କରିଦେବେ ବୋଲି ଆଚ୍ଛା ଆଚ୍ଛା ବଉଲା ଆଲୋ ବନ୍ଦ କର ତମର ସେ କୁମ୍ଭୀର କାନ୍ଦଣାଟା ହଇରେ ରାଖ ହେଲେ ମତେ ତ କାଇଁ ବିଶ୍ୱାସ ଲାଗୁନି ତମକୁ ବିଶ୍ୱାସ ଲାଗୁନ ନା ଲାଗୁ ହଁ। ମୋର କଣ ଯାଉଛି ମୁଁ ପ୍ରକୃତରେ ଭଲ ପାଉଛି ଆଚ୍ଛା ପ୍ରେମ କରୁଛି ହଁ ମାନେ ଜମାରୁ ଭୟ କରିବିନି ଭୟ କରିବନି ନା କଣ କରିବ ତାଙ୍କ ପାଖକୁ ଯିବି ତମେ ତା ପାଖକୁ ଯିବ ହଁ ଆଚ୍ଛା ଆଉ ତାପରେ କଣ କରିବ ତାପରେ ହଁ ହାତରେ ହାତ ରଖିବି ଆରେ ବାପରେ ହାତରେ ହାତ ପୁଣି ରଖିବ ହଁ ହଉ ଆଉ ତାପରେ କଣ କରିବ କୁହ ହଁ ତାପରେ ତାପରେ ହଁ ଛାତିରେ ଛାତି ମିଶେଇବି ବଉଲ କହିଲା କଣ ନା ଛାତିରେ ପୁଣି ଛାତିକୁ ମିଶେଇବ ଆଉ ତାପରେ କଣ କରିବ ତାପରେ ଆଉ କଣ କରିବି ଏ କଥା କଣ ତମକୁ ଜଣା ହାଲୋ ଜାଣିନି ବୋଲି ତ ପଚାରୁଛି ଶୀଘ୍ର କୁହ ମ ଧୈର୍ଯ୍ୟ ଧରି ହଉ ଧୈର୍ଯ୍ୟ ଧରି ହଉନି ହଁ ଏ କଣ ତାପରେ ନା ହଁ ତାପରେ ନା ହଁ ଆରେ ଶୀଘ୍ର କୁହ ତାପରେ କଣ ଅଠରେ ଅଠା ମିଶାଇବି କଣ କହିଲ ଓଠରେ ଓଠ ମିଶେଇବ ସେଇଟା ପୁଣି ମୁଁ ଥାଉ ଆଲୋ ରାଖି ଓଠରେ ଓଠ କାହିଁକି ମତେ ମାରିଲା ଆଉ କୋଉ ଅଧିକାର ମତେ ମାରିଦେଲା କାହିଁକି ମାରିଲି ଅନୁମୁହା ଆଉ କୋଉ ଅଧିକାର ମାରିଲି କହିବି କାହିଁକି ଭଲ ପାଇବା ଅଧିକାର ମାନେ ପ୍ରେମ କରିବା ଅଧିକାର ଆଁ? ମାନେ ମୁଁ ନା ତମେ ତମକୁ ମା ମତେ ଏ ରାଖି ଭଲ ପାଉଛି ଏ ମା ଆରେ କଣ ହେଲା କଣ ପାଇଁ ହସୁଛ ତମେ ମତେ ଭଲ ପାଅ ହଁ କେବେଠୁ ଭଲ ପାଅ ସେଇ ପ୍ରଥମ ଦେଖାରୁ ହିଁ ଭଲ ପାଏ ସେ ପ୍ରଥମ ଜାଗାରେ ତମେ ମତେ ଭଲ ପାଅ ହାଲୋ ରାଖି କଣ ହେଲା ହଁ ମୁଁ ଜାଣିଥିଲି ତମେ ମତେ ଭଲ ପାଅ ବୋଲି ଆଚ୍ଛା ସେଥିପାଇଁ ତ ସେଇ ଚାଲି ଯିବା ବାଟରୁ ପୁଣି ଥରେ ତମ ପାଖ ଫେରି ଆସିଲି ମୁଁ ସତରେ ଏଇ ରାଖି ଆରେ ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରୁଥିଲି ଆଉ ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ସାରିଲା ପରେ ମୁଁ ତମକୁ ମୋ ନିଜର କରିନେବା ପାଇଁ ମୁଁ ଭାବି ସାରିଛି ଏ ମା ହଁ ସତ କହୁଛ ମତେ ତୁମେ ନିଜର କରି ନବ ଆରେ ହଁ ହେଲେ କଣ? ତମ କଥା ଶୁଣିକି ନା ଆଜି ମତେ ଭାରି ଖୁସି ଲାଗୁଛି ଆଚ୍ଛା ହେଲେ ସତ କଥା କଣ ଜାଣିଛ କଣ ମୁଁ ଏସବୁ ଯାହା କହୁଥିଲି ନା ହଁ
ମୁଁ ଭଲ ପାଇବା हाँ ମୋ ପ୍ରେମିକା अच्छा ଏ ନଈ କୂଳ ଆମ୍ବ ବୃକ୍ଷ ତଟା हाँ ସେ ସବୁ ନା ମିଛ ହିଁ ମିଛ सबू मिछ ताले सत कथा कौन ସତ କଥା ଏୟାକି ଯେ हाँ ମୁଁ ମଧ୍ୟ ତମକୁ अच्छा ମୋ ଜୀବନଠୁ ଅଧିକ ମଧ୍ୟ ଭଲ ପାଏ हे ଏ ସାଥୀ हाँ प्रिया ସେ ତାରା ଗୁଡାକ ଦେଖୁଛ ନା हाँ ସେ ତାରା ମଧ୍ୟରେ ତମ ନାଁଟା ଲେଖିଦେଇ ସାରିଛି मोना ଏ ହୃଦୟରେ ମଧ୍ୟ ତମ ନାଁଟା ଲେଖିଦେଇ ସାରିଛି अच्छा ଏ ସାଥୀ हाँ प्रिया ସେ ଜହ୍ନରେ ଲେଖିଛି ତମରି ନାଁ हाथ धरी बाट चालुथिब टिके टिके बल पाउथिब ए हाथ धरी बाट चालुथिब टिके टिके बल पाउथिब हेमिति रखिब जीवन सदा हेमिति रखिब जीवन सदा तुम छाई मते छुथिब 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 जन्नरे लेखिछि ना तारारे लेखिछि ना छातीरे लेखिछि मो हे प्रिया लव यू आई लव यू love you I love you I love you too नन्हरे लिखिछि ना तारारे लिखिछि ना छातीरे लिखिछि मो love you I love you love you I love you love you I love you I love you akati लिखिना तारारे लिखिना हृदय लिखिछि मो love you I love you love you I love you love you I love you ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଏଇ ମନ ଝୁରି ମରେ ତୁମକୁ ଦେଖିଲା ପରେ ଏଇ ମନ ହୃଦୟରେ
love you, I love you.